ପ୍ରହସନ ପାଲଟିଛି ବିଜୁ ପକ୍କାଘର ଯୋଜନା। ବଡମ୍ବା ବ୍ଲକରେ ସରକାରୀ ଆବାସ ଯୋଜନାରେ କେଳେଙ୍କାରୀର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏ ଘଟଣା ପ୍ରଶାସନିକ ଅଧିକାରୀଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡମ୍ବା ଶଙ୍ଖ ମେରି ପଞ୍ଚାୟତର କନ୍ତପଡ଼ା ଗାଁର ଭଗବାନ ବିଶ୍ୱାଳଙ୍କୁ 2014-15 ମାସିଆ ଆର୍ଥିକ ବର୍ଷରେ ବିଜୁ ପକ୍କାଘର ପ୍ରଦାନ କରାଯାଇଥିଲା। ସେ ଗରିବ ଛପର ଘରେ ରହୁଛନ୍ତି ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ବୋଲି ଦର୍ଶାଯାଇଛି। ହେଲେ ବିଡ଼ମ୍ବନା, ପ୍ରଥମ ପର୍ଯ୍ୟାୟରେ 35,000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 15,000 ଆସିଥିବା ସେ ଅଭିଯୋଗ କରିଛନ୍ତି ଏବଂ ସେଥିରୁ 20,000 ଟଙ୍କା ମଧ୍ୟ ସରକାରୀ ବାବୁ ଘର କରାଇବାକୁ ନେଇଥିବା ମଧ୍ୟ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। 50,000 ଟଙ୍କା ପାଇଥିଲି, 50,000ରୁ ବର୍ତ୍ତମାନ 20,000 VLW ଖାଇଦେଲେ, ଆଉ ବର୍ତ୍ତମାନ 30,000 ଟଙ୍କାରେ କେଉଁ ଘର ହେବ ଏମିତି ପଡ଼ିଛି। ବର୍ତ୍ତମାନ ଲାଷ୍ଟ ଫାଇନାଲ ବିଲ୍ ମୋର ଆଣିକି ମାରିଦେଇଛନ୍ତି ଘରେ, ଯେ ସବୁ ଜାଗା ତୁମେ ପାଇଯାଇଛ ବୋଲି। ଆପଣ ମୁଁ ଫଳକ ଧରିକି ଘରେ ବସିଛି, ବର୍ତ୍ତମାନ କିଛି ରେଜଲ୍ଟ ନାହିଁ। ସରକାର ତ ଏତେ ପ୍ରକାର ଯୋଜନା କରୁଛନ୍ତି, ଆମ ପାଇଁ କିଛି ନାହିଁ। ହ୍ୟାଣ୍ଡିକ୍ୟାପ୍ଟ ଲୋକ 70% ବର୍ତ୍ତମାନ ମୁଁ ଗୋଟେ 10 ପଇସା ବି ପାଇବାର ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ। ଅନ୍ୟପଟେ ଭଗବାନ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ କୌଣସି ରୋଜଗାର କରିପାରୁନାହାନ୍ତି। ପୁଅ ସଞ୍ଜୟ ବିଶ୍ୱାଳ ଭୁବନେଶ୍ୱରର ଏକ କମ୍ପାନୀରେ କାର୍ଯ୍ୟ କରୁଥିବାରୁ ଦୁଃଖ କଷ୍ଟରେ ତାଙ୍କ ଘର ଚଳେ ଏବଂ ସରକାରୀ ଅର୍ଥ ସହ ଆଉ କିଛି ଅର୍ଥ ମିଶାଇ ନିଜର ଘରକୁ ଅଧା ତିଆରି କରିଛନ୍ତି। କିଛି ମାସ ପୂର୍ବରୁ କିଛି ସରକାରୀ ବାବୁ ଆସି ତାଙ୍କର ଅର୍ଦ୍ଧନିର୍ମିତ ଘରେ ବିଜୁ ପକ୍କାଘର ଯୋଜନାର ଏକ ଫଳକ ମାରି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଭଗବାନଙ୍କର ପରିବାର। ତେବେ ଆର୍ଥିକ ଅନଟନ ମଧ୍ୟରେ ବାସ କରୁଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଘର ସମ୍ପୂର୍ଣ୍ଣ ତିଆରି ହୋଇନଥିବା ବେଳେ କାହିଁକି ମରାଗଲା ବିଜୁ ପକ୍କାଘରର ଲୋଗୋ? ଲୋଗୋ ଲଗାଇବାକୁ କିଏ ଦେଲା ଅନୁମତି? ଏଇ ଗୋଟିଏ ଘଟଣା ନୁହେଁ, ରାଜ୍ୟରେ ଏମିତି ଅନେକ ଅଧାଗଢ଼ା ଘରେ ବିଜୁ ପକ୍କାଘର ଲୋଗୋ ମରାଯାଇଥିବା ଅଭିଯୋଗ ଆସୁଛି। ତେବେ ପ୍ରକୃତ ହିତାଧିକାରୀ ଉପକୃତ ହେବା ବଦଳରେ ରାଜ୍ୟ ସରକାର କେବଳ ସଂଖ୍ୟା ବଢ଼ାଇବାରେ ବ୍ୟସ୍ତ ବୋଲି ମତ ପ୍ରକାଶ ପାଇଛି। ଦେଖନ୍ତୁ, ଆଣିକି ବୋର୍ଡ ମାରିଦେଇଛନ୍ତି, ଦେଖିଲା ବେଳକୁ ପଇସା ପତ୍ର କିଛି ଦେଇନାହାନ୍ତି, ଆଉ ଯେତିକି ଦେଇଥିଲେ ସେତିକିରେ ଯେଉଁ ପର୍ଯ୍ୟନ୍ତ ଘର ହେଇଛି ସେତିକିରେ ଅଧା ଖଣ୍ଡେ ହେଇକି ପଡ଼ିଛି, ଆଉ ଏମିତି ଚାଳ ଘରେ ଆମେ ରହୁଛୁ। ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ବୁଝୁନାହାନ୍ତି, ଆଉ ଆମେ ସବୁବେଳେ ଦୌଡ଼ି ଦୌଡ଼ିକି ଯାଇକି ଆସିକି ଫେରିକି ଆସୁଛୁ, ଯେତେବେଳେ ଦେଖିଲାକୁ ଆଜି ନାହାନ୍ତି, କାଲି ଆସନ୍ତୁ, ପରଦିନ ଆସନ୍ତୁ, ଏମିତି କରିକି ଆମେ ଦୌଡ଼ି ଦୌଡ଼ି ଯାଇକି ଫେରିକି ଆସୁଛୁ। ବର୍ତ୍ତମାନ ସୁଦ୍ଧା ବି କିଛି ଫଳାଫଳ ମିଳୁନି ଆମକୁ। ତାଙ୍କର ଘର ଇନ୍ଦ୍ରାସ ଆସିଥିଲା 14-15 ମସିହାରେ, କିନ୍ତୁ ଆଜି ଯାଏଁ ତାଙ୍କ ଘର କମ୍ପ୍ଲିଟ୍ ହେଇପାରୁନି। ସେ ବିଲ୍ ବି ତାଙ୍କ ଯେଉଁ ଫଳକ ଆସିକି ଲାଗିଯାଇଛି, ଘର କମ୍ପ୍ଲିଟ୍ ହେଇଛି, କିନ୍ତୁ ଆଜି ଯାଏଁ ଛାତ ପଡ଼ୁନି। ସେ ବିଲ୍ ବି ଲାଷ୍ଟ ବିଲ୍ ବି ପାଇପାରୁନାହାନ୍ତି ଆଜି ଯାଏଁ। ସେ ଚାଳ ଘରେ ରହୁଛନ୍ତି, ଘରେ ପାଣି ବସୁଛି, ସବୁ ବି ହେଉଛି, କିନ୍ତୁ ପ୍ରଶାସନ କିଛି ବି କରୁନାହିଁ। ଦିନକୁ ଦୁଇ ଓଳି ଖାଇବାକୁ ପାଉନଥିବା ଭଗବାନ ଏବେ ବାସହୀନ ହୋଇପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ସରକାରୀ ଅଧିକାରୀ ଓ ସରପଞ୍ଚଙ୍କ ନଜର ପଡ଼ୁଛି ଓ ଏହି ଦିବ୍ୟାଙ୍ଗ ଭଗବାନଙ୍କ ପରିବାରକୁ ବିଜୁ ପକ୍କାଘରର ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହୋଇଛି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।